ମୁଁ କେତେ ପିଲାଙ୍କୁ କହିବି ମୁଁ ବହୁତ ଖୁସି ଅଛି। ସେ ଅଜା ମୋ ଭଉଣୀ ଡକ୍ଟର ବନିଗଲା। ହଉ ତମେ ଏଠି ବଇଥାଅ ମୁଁ ଯାଉଛି ହେଲା। ଆଉ କେତେ ପିଲାଙ୍କୁ କହିବି ଯାଉଛି ହଁ। ହ୍ୟାଲୋ ଭାଇ ନମସ୍କାର। ହଁ ହଁ କେମିତି ଅଛୁ? 3 ମାସ ହେଲା ଗଲାଣି ଭାଇ କଥା ଟିକେ ମନେ ପଡୁନି। ନାଇଁ କାମ ବ୍ୟସ୍ତତାରେ ଟିକେ ସମୟ ହଉନି ଫୋନ କରିବା ପାଇଁ ଆଉ। ତୁ କେବେ ଆସିବୁ କହିଲୁ? ହଁ ମୁଁ ଦଶହରାକୁ ଯିବି। ହଉ ତୁ ଦଶହରାକୁ ଆସେ ମୋ ବିଲ କାମ ସରିଯାଇଥାଉ। ହଉ ଭାଇ ମୁଁ ରଖୁଛି ପେସେଣ୍ଟ ଆସିଲେଣି। ହଉ ଯା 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 ଯା। ହଉ ରଖୁଛି। ପ୍ରବଳ ଭୋକ ହେଲାଣି ମତେ ଆଜି। ହେମନ୍ତ ପ୍ରବଳ ଭୋକ ହେଲାଣି ଖାଇବାକୁ ଅଛି କଣ ନେଇକି ଆଇଲୁ। ହଁ ନେଇକି ଯାଉଛି। ହଁ ମୁଁ ଏଇଠି ବଇଛି ହେଲା। ହଉ ନେଇକି ଆ ଖାଇଦେଲେ ପୁଣି ବିଲକୁ ଯିବି। କଣ ଥୋଇଲୁ କଣ ଆଣିଛୁ? ଆରେ ପୁଅ ଖାଇଛୁ କଣ? ନାଇଁ ଭାଇ କିଛି ଖାଇନି। ଆଉ ବସ ମୁଁ ଖାଇଦବା ଏଇଠି ବସିକି ଆଉ।